ସାଙ୍ଗମାନେ କହୁଥିଲେ ହଉଛି ଶଗଡ଼ ବଳଦ କେମିତିଆ ଟିକେ ତୋ ବାବାକୁ ପଚାରିବୁ। ତୋ ବାବା କହିବେ ଟିକେ ଆମକୁ କହିବୁ। ଶଗଡ଼ ବଳଦ ସେତେବେଳେ ଯୁଗ ଥିଲା, ବଳଦ ଥିଲେ। ବଳଦରେ ଚାଷ ହେଉଥିଲା, ବେଉଷୁଣ ହେଉଥିଲା, ବିହନ ବୁଣା ହେଉଥିଲା, ମୁଗ ବୁଣା ହେଉଥିଲା, ଆଳୁ କିଆରି ଚାଷ ହେଉଥିଲା। ସବୁ ବଳଦ ନଙ୍ଗଳରେ ହେଉଥିଲା। ଟ୍ରାକ୍ଟର ଏତେ ନଥିଲା। ଟ୍ରାକ୍ଟର ତ ନଥିଲା ଆଉ। ଆମର ହଳେ ବଳଦ ଥିଲେ। ଆମର ବି ଶଗଡ଼ ଥିଲା। ଶଗଡ଼ରେ ଆମର ଖତ ଯାଏ ବିଲକୁ, ଧାନ ବୁହା ହେଇ, ଘଷି ବୁହା ହେଇ ଶଗଡ଼ ବଳଦ ସେତେବେଳେ ଥିଲା। ସେଇଠୁ ଏସବୁ ବିଚିଲି ନଥିଲା ସେତେବେଳେ। ସେତେବେଳେ ବଡ଼ ବଡ଼ ଦୋକାଟିଆ ନଡ଼ା ଛଣ ବୁହା ହେଇ, ଛଣ ବିଚିଲି ନୁହଁ, ଯାହାକୁ ନଡ଼ା କହନ୍ତି। ଏମିତି ଥିଲା। ବର୍ତ୍ତମାନ ଯୁଗରେ ମେସିନାରୀ ଯୁଗ। ଟ୍ରାକ୍ଟର ହଳ କରିବ, ଟ୍ରାକ୍ଟର ବେଙ୍ଗଳା ପକାଇବ। ମଣିଷ ବେଙ୍ଗଳା ପକାଉଛନ୍ତି, ରାସ୍ତାରେ ପକାଇକି ମଣିଷ ବେଙ୍ଗଳା ପକାଉଛନ୍ତି। ଧାନ ବେଲିଆ, ଲକ୍ଷ୍ମୀ ବେଲିଆ ମାନୁନାହାନ୍ତି। ବର୍ତ୍ତମାନ ସବୁ ଆଧୁନିକ ଯୁଗ ଆଉ। କମ୍ ପରିଶ୍ରମ, ଅଧିକା ଇନକମ୍, ଅଧିକା ଖର୍ଚ୍ଚ ବି ଅଧିକା, ଖର୍ଚ୍ଚ ବି କମ୍ ନୁହଁ। ସବୁ ମେସିନାରୀ ଆଇଟମ୍। ଧାନ କାଟିବ ମେସିନ୍, ଧାନ ରୋଇବ ମେସିନ୍, ସବୁ ତ ମେସିନ୍ ଆଇଟମ୍। ଆଗରୁ ଥିଲା ଶିଳରେ ବାଡ଼ିଆ ହେଉଥିଲା, ଧାନ ମଞ୍ଚା ହେଇକିରି ବାଡ଼ିଆ ହେଉଥିଲା। ରାତି ପାଇଲା ବେଳକୁ ଧାନ ବାଡ଼ିଆ ଅଧା ହେଉଥିଲା, ଗଦା। ବେଙ୍ଗଳା ବି ହେଉଥିଲା। ତେଣୁକରି ଏମିତି ଆଉ କ'ଣ କରିବା। ଯୁଗ ଅନୁସାରେ ପରିବର୍ତ୍ତନ। ବଳଦ ଆଉ ନାହାନ୍ତି। ବଳଦ ସେପଟେ ଅଛନ୍ତି, କୋରାପୁଟ, ମାଲକାନଗିରି, ଜୟପୁର ଫୟପୁର ସାଇଡ଼୍ ଜଣିକିଆ 3-4 ହଳ ବଳଦ ଅଛନ୍ତି। କିନ୍ତୁ ଏପଟେ ବଳଦ ନାହାନ୍ତି। ଆମ ଏପଟେ ବଳଦ ପୁରା ଶୂନରେ ଆଉ ନାହାନ୍ତି। ଷଣ୍ଢ ଅଇକା ଯେଉଁ ଛାଡ଼ି ଦେଇଛନ୍ତି, ସେ ଷଣ୍ଢ ସେତେବେଳେ ଷଣ୍ଢ ଧରା ହେଉଥିଲେ। ଧରା ହେଲା ପରେ ବଳଦ ହେଉଥିଲା। ଜୟ ଜଗନ୍ନାଥ। ଆଉ କ'ଣ କରିବା। ବର୍ତ୍ତମାନ ଯୁଗ ଯେମିତି ଚାଲିବାକୁ ସେମିତି ପଡ଼ିବ ଆଉ। ମୁଁ ଦେଖେଇବି, ତୋତେ ଦେଖେଇବି, ଫଟୋ ନେଟ୍ରେ ମାରିକି ସବୁ ଦେଖେଇବି, ଦେଖିବୁ। ୟୁଟ୍ୟୁବ୍ରେ ମାରିକି ଦେଖେଇବି, ତୁ ଦେଖିବୁ ଆଉ। ବଳଦ କେଉଁ ଭଳିଆ, ଚାଷ କେଉଁ ଭଳିଆ। ଜୟ ଜଗନ୍ନାଥ।